ନା ତମେ ଖାଇଲଣି ମୋତେ ଡାକିନା ଆଜି ମତେ ଭାରି ଜୋରେ ଭୋକ କଲା ମୁଁ ମୋର ଖାଇଲି। ନା ମତେ ଖଣ୍ଡେ ପିଠା ଦେବା ମୁଁ ଖାଇକି ଆଜି ଖେଳିବାକୁ ଯିବି। ଯା ଖେଳ ପିଲା କତିରେ ଖାଇବୁ। ତମେ ଯେମିତି ତାଙ୍କୁ ପୋଷିଲା କଥା କହୁଛ। ମୁଁ ପଶୁନି ଆଉ ପଶୁଛି କିଏ? ମୁଁ ଯଦି ପଚାରିନି ବାପାକୁ ତମେ ପୋଷୁଛ କି ବାପା ପୋଷୁଛନ୍ତି ପଚାରି ବୁଝେଇ ମୋ ଦିହ କଣ ହେଇଗଲାଣି ଭୋକରେ ସିଏ ଆସିକି ମୋ ପିଠାକୁ ଛଡା ମଡା କରୁଛି। ବାପା ମା କଣ ମତେ ପିଠା ଦେଲେନି ଖାଇବା ପାଇଁ କି କହିଲେ ଯୋଉଠି ଖେଳୁଛୁ ସେଇଠି ଯା ଖାଇବୁ। ତୁ ଖେଳିବାକୁ ଯାଉଛି ସବୁବେଳେ ସେ ସେଇ ପାଇଁ କହିଥିବ ଆଉ କଣ ଭୁଲ କହିଛି। ତମେ ଆସନି ମା ପିଠା ଛଡେଇ ନେଲେ ମଧୁରୁ ସତରେ ଛଡେଇ ନେଇଗଲା। ହଁ ତମେ ଆସନି କି ହଉ ଚାଲ। ହଉ ପୁଅକୁ କଣ କହିଲୁ ସେ ମତେ ଡାକି ଆଣୁଛି। ଘର ପିଠା ହେଇଛି ତୁ ଘରୁ ଆଣି ଖାଇବୁ ନା ମୁଁ ଖାଉ ଛଡଉଛି ମୁଁ ଖାଉଛି। ତାକୁ ଦେଇଦେଲୁ ଖଣ୍ଡେ ସେ ଖାଇଦେଇ ପଳେଇଥାନ୍ତା ନହେଲେ ନାଇଁ। ମୁଁ ପେଟାଳ ଦେବି ନାହିଁ। ତୁ ବି ସେ ପିଠା ଖାଇବିନି। କଣ ଖାଇବୁନି ଖାଇଦେଲୁ ଯେ ପିଠା ଦେଲୁ। ନା ନା ମୁଁ ଆଜି ଖାଇବିନି ମୂଳରୁ। ମୁଁ ଦେବିନି। ତମ କଥା ଶୁଣିକି ମୋ ମୁଣ୍ଡ ଖରାପ ହେଇଗଲାଣି। ତମେ କିଏ କଣ କରୁଛ କର ମତେ କିଏ କିଛି କୁହ ନା। ଯା ତୁ ଜାଗା ଆଣି ଖାଇଦବୁ ଯା ନହେଲେ ମୋ କଥା ନା ମୁଁ ଖାଇବିନି। କି ଅଜବ ପିଲା ଯେଟା ଖାଇଦବୁ ଯା। ମତେ ଗୋଟେ କଥା କହିଲେ କଣ କହନି ଘର ତମେ ଚଳୁଛ ନା ମା ଚଳୁଛି? ଆମର ଯିଏ ଚଳେଇଲା ଘର ତୋର ଖାଇବା ପିଇବା ଅସୁବିଧା ଅଛି କି? ନା ମତେ ହିଁ ପଦେ କହୁଛି ସେ। ଓହୋ ମନେ ମନେ ଭାବୁଛ ହିରୋ ହେଲୁ ଖାଇବାକୁ ପାଇବୁ ନା। ତମେ ଦେଇ କହୁଛନ୍ତି ମୁଁ ଦଉନି ଦଉଛି କେसे ମୁଁ ଦଉନି ଦଉଛି କେसे ରହ ବୋଉ ଟିକେ ରହ। କିଏ କାଇ କରିବି ରହ ଟିକେ। ବାପା ପଇସା ଖର୍ଚ୍ଚ କରୁଛନ୍ତି ପଇସା କଣ ହଉଛି? ତୋ ବାପ କି ରୋଜଗାର କରୁଛି କି ରୋଜଗାର କରୁଛି? ମୋ ଭତ୍ତା ମୋ ସମ୍ପତ୍ତି ମୋ ଧାନ ଚାଉଳ ସବୁ ଖାଇଦଉ ଭସ୍ୟ କରୁଛ। ତୁ ବୋଉ ଟିକେ ରହିଲୁ। କାହିଁକି ରହିବି? ତୁ ରହନି। କାହିଁକି ରହିବି ନା? କି ଭତ୍ତା ପାଉଛୁ କହନି? କି ଜମି ରଖିଛୁ କହନି? ଯୋଉ ଜମି ରଖିଛୁ ନୁଣା ମାରିକି ଧାନ ହଉନି ମୂଳେ ତା ଘର କରିଛୁ ଆଜି ପର୍ଯ୍ୟନ୍ତ ଆଜି 2026 ମସିହା ହେଲାଣି। ପଖରେ ଘର ସେ ଆଜି ମତେ ପ୍ଲାଷ୍ଟର ହେଇନି କବାଟ ନାହିଁ କିଛି ନାହିଁ ଚାଳ ଘରେ ରହିଲି ମୋର ଉମୁରି ଗଲାଣି ମୋ ଉମୁରି ଆସି ପାଇଲାନି। ତା ଭତ୍ତା ପାଉଛି ଜମି ରଖିଛି ତେସା କରିଛି ସବୁବେଳେ ଗପି ଚାଲିଛି। କହିଲ କହୁନା ଧର କହୁନା ଯାବେ ତୁ ତୋ ବାଟରେ ତୁ ଗଲୁ ତୁ ତୋ ବାଟରେ ଗଲୁ ଖାଇବଲୁ। ତୁ ଖାଇକି ଗଲୁ ବହୁତ ଗଲୁ ମୁଁ କୋଉଠି ଯିବି ନା ମୁଁ ରହିଲି କଣ କରୁଛ କରନି। ମୁଁ କଣ ଖରାପ କହୁଛି? ଏମିତି ନ କହିଲେ ପିଲାଙ୍କ ସାଙ୍ଗରେ ବୁଲିକିରି ତାର ବହୁତ ସାହସ ହେଇଯିବ। ତାକୁ ବନ୍ଦ କରିବୁ କଣ? ଗାଁ ସାରା ତ ସବୁ ପିଲା ସେଇଆ ଖେଳୁଛନ୍ତି ଇଏ ତା ସାଙ୍ଗସାଥି ଖେଳିଲେ ଦେଖିଲେ ଇଏ ତା ସାଙ୍ଗରେ ଗଲା। ସବୁବେଳେ କହିଲେ ସେ ଗୋଟିଏ କଥା କଣ ଆମର ଯୋଉ ଲାଭଟା ହବ କି? ଯାହା କରୁଛି କରୁ। ତୁ ଯୋଉ କଥା କହୁନୁ ଆମ ମନକୁ ସେ ପାଉନି। ଯେତେବେଳେ ନେଡି ଗୁଡ କହୁଣିକି ବହିଯିବ ସେତିକି ବେଳେ ଜାଣିବୁ ମୁଁ କଣ ଛେବି ନା ଦେଖିବି।